ଆମ ଯାତ୍ରା ଏଇନା ପଡ଼ିଛି ଛପଡ଼ା ପଞ୍ଚାୟତ, ଆମ ଗୋରଖନାଥ ମଠ ପାଖରେ ପାଟି ପଡ଼ିଛି। ଆମେ ଜୁଲି ମ୍ୟାଡ଼ାମ୍ ବସାକୁ ଆଇଛୁ କିଛି ପ୍ରଶ୍ନ ପଚାରିବାକୁ। ଜୁଲି ମ୍ୟାଡ଼ାମ୍ ଆମ ପ୍ରଶ୍ନର ଉତ୍ତର କ'ଣ ଦେଉଛନ୍ତି ଦେଖିବା। ମ୍ୟାଡ଼ାମ୍ ନମସ୍କାର। ନମସ୍କାର। ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ଲକଡାଉନ୍ ହେଲା, ଆପଣ ପାଟି ତ ବର୍ତ୍ତମାନ ବାହାରିଲା, ଖୋଲିଗଲା ଏଇ ବେଳାବେଳି, କିନ୍ତୁ ଲକଡାଉନ୍ ଆପଣ କ'ଣ କରୁଥିଲେ? ଲକଡାଉନ୍ କିଛି କରିବାର ନାହିଁ, ଘରେ ବସିକିରି ରାନ୍ଧି ବାଢ଼ିକିରି ଖାଇବା କଥା, ଆଉ କ'ଣ? ଆଜ୍ଞା। ପଇସା ପତ୍ର ଅଭାବ। ଆଜ୍ଞା। ବହୁତ ସମସ୍ୟା। ଆଜ୍ଞା। ଆଉ ବହୁତ କଷ୍ଟ ହେଲା ଏ କରୋନାରେ ଚଳିବା ପାଇଁ। ଆଜ୍ଞା। ସେମିତି ଦୁଃଖେ କଷ୍ଟ ଘରେ ଥିଲୁ, ଆଉ ଯାହା ଯାତ୍ରା ପାଟି ବାହାରିଲା ପରେ ବହୁତ ଖୁସି ଲାଗୁଛି। ଆଜ୍ଞା ଆଜ୍ଞା। ଆଉ ଠାକୁରଙ୍କୁ ଡାକୁଛି, ଏ କରୋନାକୁ ଯେମିତି ଭଗବାନ ତାକୁ ଦୂରେଇକି ରଖନ୍ତୁ। ଆମ କଳାକାରମାନେ ମରିଗଲେଣି ସବୁ। ଆଜ୍ଞା, ଆମେ ଆପଣଙ୍କୁ ପଚାରିବୁ ପୁଣି, ଆମେ ଶୁଣିଥିଲୁ ଆପଣ ବାପା କ'ଣ ଚାଲି ଯାଇଥିଲେ ବୋଲି। ହଁ, ସେ କରୋନା ସମୟରେ ବାପା ବି ଏକ୍ସପାୟାର୍ଡ଼ କରିଗଲେ, ସେ ବି ବହୁତ ଦୁଃଖ କଥା। ଆଜ୍ଞା। ଆଉ ଯାହା ଯେମିତି ହଉ, ଠାକୁରଙ୍କର ଯାହା ବରାଦ ଥିଲା, ଆଉ କ'ଣ କରିବା? ସବୁ ଦୁଃଖକୁ ନେଇ ତ ଚାଲିବାକୁ ପଡ଼ିବ। ଆଜ୍ଞା ଆଜ୍ଞା। ଆପଣ ବର୍ତ୍ତମାନ ପାଟିରେ ଗୋଟେ ମାନେ ଯେଉଁ ନାଟକ ଆପଣ ମାନେ ଭଲ ଡାଇଲଗ୍ ଗୋଟେ କୁହନ୍ତୁ, ପଦେ ଆମେ ଶୁଣିବାକୁ ଆପଣଙ୍କ ମୁହଁରୁ ଚାହୁଁଛୁ। ନାଟକ ନାଁ କ'ଣ ଆଗ କୁହନ୍ତୁ, ତାପରେ ଡାଇଲଗ୍ କହିବେ ଆପଣ। ନାଟକ ନାଁ ହେଉଛି ସୁନ୍ଦରୀଙ୍କ ହସ ଦେଖିବା ଆସ। ଆଜ୍ଞା। ସେ ନାଟକର ମୁଁ ଗୋଟେ ଡାଇଲଗ୍ କହୁଛି। ଆଜ୍ଞା। ମୁଁ ତମ ଭାଇକି ବାହା ହେବି, ମୁଁ ତମ ଘରକୁ ବୋହୂ ହେଇଯିବି। ଆଜ୍ଞା। ତମରି ଭାଉଜ ହେଇ ତମରି ଘରେ ରହି ମୁଁ ତମକୁ ସାରା ଜୀବନ କନ୍ଦେଇବି। ସେଦିନର କଥାକୁ ମୁଁ ଯେମିତି ଆଜି ପର୍ଯ୍ୟନ୍ତ ଭୁଲି ପାରିନି, ଠିକ୍ ସେମିତି ସେଇ ଘରେ ରହି ମୁଁ ତମକୁ ସେଦିନର କଥାଟା ମନେ ପକେଇଦେବି। ସେଦିନ ମୁଁ କାନ୍ଦୁଥିଲି, ତମେ ହସୁଥିଲ। ଆଜିଠାରୁ ତମେ କାନ୍ଦିବ, ଏ ସୁନେଇରା ହସିବ, ମନ ଖୋଲି ହସିବ, ମନ ଭରି ହସିବ, ଆଉ ମୋ ହସକୁ ଏ ସାରା ଦୁନିଆ ଦେଖିବ। ଆଉ ମୁଁ ସମସ୍ତଙ୍କୁ କହୁଥିବି, ମୋ ହସ ଦେଖିବ ଆସ, ଏ ସୁନେଇରାର ହସ ଦେଖିବ ଆସ, ଏ ସୁନ୍ଦରୀର ହସ ଦେଖିବ ଆସ। ହଉ, ରହୁଛି ମ୍ୟାଡ଼ାମ୍, ଧନ୍ୟବାଦ।